ଜାଗ ମୃଦାର ଜାଗ ତୁମ ସ୍ୱାଧୀନ ଦୁର୍ଗ ମାଟିରେ ମିଶାଇ କରୁଛନ୍ତି ଭାଗ ଭାଗ ଜାଗ ମୃଦାର ଜାଗ ମୃତ ସଞ୍ଜୀବନୀ ମନ୍ତ୍ର ପଡ଼ୁଛି ଉଠି ଆଡ଼ ଗଡ଼ ଭାଙ୍ଗ ଜାଗ ମୃଦାର ଜାଗ ତୁମେ କହିଥିଲ ରକ୍ତ ଦେଇ ସଂଗ୍ରାମ କର ଜାତିର ମହତ ପାଇଁ ତୁମେ କହିଥିଲ ରକ୍ତ ଦେଇ ସଂଗ୍ରାମ କର ଜାତିର ମହତ ପାଇଁ ତୁମେ କହିଥିଲ କୁଟଚକ୍ରରୁ ଦୂରେଇ ରହିବ ଜନମନ ଗୀତ ଗାଇ ଆଜି ସେହିମାନେ ତୁମକୁ ଭୁଲିଲେ ଚେତନା ମାର୍ଗ ଅନ୍ତ କରିଲେ ଉଠିହାଡ଼ ଗୋଡ଼ ଭାଙ୍ଗ ଜାଗ ମୃଦାର ଜାଗ ତୁମ ସ୍ୱାଧୀନ ଦୁର୍ଗ ମାଟିରେ ମିଶାଇ କରୁଛନ୍ତି ଭାଗ ଭାଗ ଜାଗ ମୃଦାର ଜାଗ ଜୀବନର କୋଳାହଳ ଭିତରେ ହଜିଯାଇଥିବା ଏ ବି ଜଣେ କବି ତାଙ୍କ ସାଣିତ କଲମ ମୁନରେ ଶୋଣିତକୁ ତପ୍ତ କରିବାର ଉର୍ଜା ଅଛି। ଲୋମଟାଙ୍ଗୁରେ ବିଦ୍ରୋହର କଥା କହୁଛି ତାଙ୍କ କବିତା। ମା ମାଟିକୁ ଭଲ ପାଇବାର ଗୋଟେ ନିଆରା ଅନ୍ଦାଜ ଅଛି ତାଙ୍କ ଲେଖାରେ। ହୁଏତ ବଡ଼ ବଡ଼ ତଥାକଥିତ ସାହିତ୍ୟିକଙ୍କ ଭିଡ଼ ଭିତରେ ସେ ଗୋଟିଏ ଛୋଟିଆ ନାଁ, ତଥାପି ରାଜଧାନୀର ସାହିତ୍ୟ ଆକାଶରେ ସେ ଚିର ପରିଚିତ, ଚିର ଅମଳିନ କବି କଣ୍ଡୁରୀ ଚରଣ। କଟମଟ କରି ଚାହିଁଛୁ କାହିଁକି ଦେଖାଇ ତୋହର ଛାତି, ଉଠା ଖଣ୍ଡା ହାଣେ ମୋତେ କହୁଛି ତୋତେ ଦେଖା ତ କରା ମୋତେ। ଏ କଟମଟ କରି ଚାହିଁଛୁ କାହିଁକି ଦେଖାଇ ତୋହର ଛାତି, ବାଘ ପରି ତୁଇ ହେଣ୍ଟାଳ ପକାଉ ଏବେ ଯାଉ ଅଛି ଛପି। ଏ ବାଘ ପରି ତୁଇ ହେଣ୍ଟାଳ ପକାଉ ଏବେ ଯାଉ ଅଛି ଛପି, ମୋ ଭଳିଆ ଅନେକ ଲୋକଙ୍କୁ ଦେଇଛୁ ତଣ୍ଟି ଚିପି, ମୋ ସାମ୍ନାରେ କେବେ ପଡ଼ିଗଲେ ତୁଇ କ୍ଷୁର୍ଣ୍ଣ କରିବି ଶକ୍ତି। ଏ ଉଠା ଖଣ୍ଡା ହାଣେ ମୋତେ କହୁଛି ତୋତେ ଦେଖା ତ କରା ମୋତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ। ତାଙ୍କ ଜୀବନ ସାହିତ୍ୟ କହେ, ତାଙ୍କ କଲମ ମାଟି ପାଇଁ ବିଦ୍ରୋହର ବାର୍ତ୍ତା ଲେଖେ, ତାଙ୍କ କବିତା କହେ ସବୁବେଳେ ମାଟି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସେହି ବୀର ପୁରୁଷମାନଙ୍କର ଗାଥା। ସେ ହେଉଛନ୍ତି ଖୋର୍ଦ୍ଧା ମାଟିର ପାଇକ ପୁଅ କଣ୍ଡୁରୀ ଚରଣ ଦାସ, ସାହିତ୍ୟ ମହଲରେ ବେଶ ପରିଚିତ କଣ୍ଡୁରୀଙ୍କ ନାଁ। ଆସନ୍ତୁ, ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଅର୍ଗସ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ବି ଅର୍ଗସ ନ୍ୟୁଜକୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ପିଲାବେଳ ଆଉ ଶିକ୍ଷା ସେସବୁ କେମିତି ଥିଲା? ସେତେବେଳେ ଯାହା ଥିଲା, ମୁଁ ଯେତେବେଳେ ମାଇନର ସ୍କୁଲ ପଢ଼ୁଥିଲି ସେତେବେଳେ ଗୋଡ଼ରେ ଚପଲ ବି ନଥିଲା, ଛତା ଖଣ୍ଡି ଥିଲା, ବ୍ୟାଗ୍ କାନ୍ଧରେ ପକାଇକି ଆମେ ଯାଉଥିଲୁ। ଗାଁ ଠାରୁ 3-4 କିଲୋମିଟର ଚାଲିକି ଚାଲି ଯାଇଥିଲୁ, ଚାଲି ଚାଲି ଆସୁଥିଲୁ, ଆମ ପଛରେ କେହି ନଥିଲେ, ଆମେ ଯାଉଥିଲୁ ପାଠ ପଢ଼ିକି ଆସୁଥିଲୁ। ଏବଂ ରାତିରେ ମନ ଏଇ କବିତା ହୋଇତ ସବୁ ଦେଶାତ୍ମ ମଧ୍ୟ କବିତା ପ୍ରତି ପଢ଼ିଲା ବେଳେ କି ସାର୍ କହିଥିବେ ଯେ କାଲି ଯେ ଏଇ କବିତାକୁ ମୁଖସ୍ଥ କରିକି ଆସିଥିବ, ସବୁ ପଢ଼ିବ, ରାତି ରାତି ପଢ଼ିବୁ, ଏବଂ ନାକରେ ହାତ ଦେଲେ ବି ସେ ଡିବି ଆଲୁରେ କଳା ବାହାରେ। ଏତେ ସମୟ ଆମେ ପଢ଼ୁ, ନିଷ୍ଠା ଆମର ଥାଏ ପଢ଼ିବାର ଢଙ୍ଗ, ପଢ଼ିବାର ଉଦ୍ଭାବନ ଆମେ ପଢ଼ି ଚାଲିଥାଉ। ଆଜି ଯାହା ହଉ, କବି ହେବା ପାଇଁ ମୁଁ ଚେଷ୍ଟା କରିନାହିଁ, କେତେବେଳେ କେମିତି ହେଲା କବି ହେଲି ତାହା ବି ଭଗବାନ ଜାଣନ୍ତି। ମୁଁ ମୋତେ ଏବେ ଜାଣିଛନ୍ତି ଯେ ମୁଁ ପାଇକ ପୁଅ କଣ୍ଡୁରୀ ଚରଣ ଦାସ ବୋଲି। ରକ୍ତ ମୋହର ଟକ୍ମକ ହୁଏ ଦେଖି ଦେଶର ରାଜନୀତି, ଭାଷଣ ଦିଅନ୍ତି ମଞ୍ଚ ପରେ କେତେ ହୃଦୟରେ ନାହିଁ ଦେଶପ୍ରୀତି, ଚକ୍ରାନ୍ତ ଏଠେଇ ଚଳାଇ ସଭି କରିଥାନ୍ତି କେତେ ଆନ୍ଦୋଳନ, ଛଳନା କରନ୍ତି ନିଜ ଇଚ୍ଛାରେ ପାଇବାକୁ ବହୁ ସମ୍ମାନ, ମିଛଟାରେ ଏଠି ଚର୍ଚ୍ଚା କରନ୍ତି ଗରିମା ଦୁହାଇ ଦେଇ, ଗୌର ଚନ୍ଦ୍ରିକା କରିବାକୁ ସଦା ହେଉଥାନ୍ତି କାଲି ହାଇଁ ପାଇଁ, ଲୁଣ୍ଠନ କରି ଲୁଟି ନେଲେ ସବୁ କରିଦେଇ କେତେ ଜାଲିଆତି, ଦେଶବନ୍ଦନା ମିଛରେ ଗାନ୍ତି ପଛରୁ ମାରନ୍ତି ଛୁରୀକାତି, ଆରେ ପଙ୍ଗପାଳ ସୈତାନ ଦଳ ବୁଦ୍ଧି ବିଚାର କିଛି ନାହିଁ, ଭାଗ ଭାଗ କଲ ଆମରି ଭାଇଙ୍କି ଆଗରୁ କାହିଁକି ମଲ ନାହିଁ, ଶାନ୍ତି ଶୟନ ନେଇଛ ଛଡ଼ାଇ କରିଛ ଆମକୁ ଉଜାଗର, ସମୟ ଆସିଲେ ପ୍ରତିଶୋଧ ନେବ ଏକତା କହିଛୁ ବାରମ୍ବାର, ଆରେ ଅଲାଜୁକ ବାହାପିଆ ଦଳ ପୋଷାକ ତୁମର କାଢ଼ିନେବୁ, ଦୁନିଆ ଦାଣ୍ଡରେ ଘୋଷାରି ଘୋଷାରି ଦେହରୁ ଚମଡ଼ା ଉତାରିବୁ, ମୁଁ ତ ସେଇ ଦୁର୍ଗମ ଗଡ଼ ଖୋର୍ଦ୍ଧା ପାଇକ, ମରିବାକୁ ମୋର ଡର ନାହିଁ, ସମୟ ଆସିଲେ ଆଗକୁ ଚାଲିବି ବୀରଦର୍ ପରେ ମରଣକୁ ମୋର ଭୟ ନାହିଁ, ଏକଥା କହୁଛି ବୀରଦର୍ ପରେ ପୂର୍ବ ପୁରୁଷ ରଣ ଖାଇ, କଦମ ତାଳରେ ଚାଲିଥିବି ସଦା ଲାଲ ମାଟିର ଗୁଣ ଗାଇ, ଜାଗ ହେ ଜନତା ବୀର ସନ୍ତାନ କବି କଳାକାର ତୁମକୁ କରୁଛି ନମସ୍କାର, ସମୟ ଆସିଛି କଲମ ମୁନରେ ଜବାବ ଦେଇ ଇଏ ଭ୍ରଷ୍ଟାଚାର ବନ୍ଦ କରି, ମନ୍ତ୍ର ଗାଇବା ଓଡ଼ିଶାର, ମନ୍ତ୍ର ଗାଇବା ଓଡ଼ିଶାର।